ମାନେ ଗଣିତର ଏହି ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ ପୂର୍ବ ଶ୍ରେଣୀରେ ଆମେ ଏହି ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ଅଧ୍ୟୟନ କରିସାରିଛେ ଏଠାରେ ଏହାର କିଛି ଉଦାହରଣ ଦିଆଗଲା ଏମାନଙ୍କ ମଧ୍ୟରେ ଗୋଟିଏ ହିଁ ଅଜ୍ଞାତ ରାଶି ଅଛି ଏବଂ ଏହାର ସର୍ବାଧିକ ଘାତ ଏକ ଅଟେ ଏଥିପାଇଁ ଏହାକୁ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ କୁହାଯାଏ ଆଜି ଆମେ ଗୋଟିଏ ପାଦ ଆଗକୁ ବଢ଼ାଇବା ଏବଂ ଦୁଇ ଅଜ୍ଞାତରାଶି ବିଶିଷ୍ଟ ଏକଘାତୀ ସମୀକରଣ ଏବଂ ଏହାର ସାଧାରଣ ରୂପ ବିଷୟରେ ଆଲୋଚନା କରିବା ଚାଲ ଆମେ ଏହାକୁ ଏକ ଉଦାହରଣ ଦ୍ୱାରା ବୁଝିବାକୁ ଚେଷ୍ଟା କରିବା ମୀରା ଏବଂ ସୋରିଆ ମିଶି ଚାଳିଶଟି ଚାରା ଲଗାଇଲେ ଆମେ କ'ଣ ଏହାକୁ ସମୀକରଣ ରୂପରେ ଲେଖିପାରିବା ଚାଲ ଦେଖିବା କିପରି ଆମକୁ ଏହା ଜଣାନାହିଁ ଯେ ମୀରା କେତୋଟି ଚାରା ଲଗାଇଲା ଏବଂ ସୌର୍ୟା କେତୋଟି ଚାରା ଲଗାଇଲା କିନ୍ତୁ ମିଶି ଚାଳିଶଟି ଚାରା ଲଗାଇଲେ ମନେ କରୀରା ଏକ୍ସ ଟି ଚାରା ଲଗାଇଲା ଓ ସୌର୍ୟା ୱାଇଟି ଚାରା ଲଗାଇଲା ଦୁଇ ଜଣ ମିଶି ମୋଟ ଚାଳିଶଟି ଚାରା ଲଗାଇଲେ ତାହେଲେ ଆମକୁ ମିଳିଲା ଏକ୍ସ ପ୍ଲସଲ ଏହା ଏକ ସମୀକରଣ ହୋଇଗଲା ଏବେ আউাণ দেখা বব্লু গণিত রকি মার্ক রাজু গণিতরে রকি মার্কর দুই গুণ অটে মনে কর বব্লু গণিতরে রকি মার্ক এম অটে রাজ গণিত মার্ক এন অটে এখানে আমি এম ও এন জায়গায় কিছু বি অক্ষর নিয়ে ববলুর গণিতরে রকি মার্ক রাজুগণিত রকি মার্কর দুই গুণ অটে ତାହେଲେ ଆମେ ଏହାକୁ ଏହି ପ୍ରକାର ଦର୍ଶାଇ ପାରିବା ଏହାକୁ ଏମ୍ ମାଇନସ୍ ଟୁ ଏନ୍ ଇଜିକ୍ ଟୁ ଜିରୋ ବି ଲେଖିପାରିବା ଏବଂ ଆମକୁ ଏଠାରେ ଆଉ ଏକ ସମୀକରଣ ମିଳିଗଲା ତୁମେମାନେ କ'ଣ କହିପାରିବ ଯେ ଏହି ଦୁଇ ସମୀକରଣ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣଠାରୁ କିପରି ଅଲଗା ହେବ ଚାଲ ଦେଖିବା ଏହି ଦୁଇ ସମୀକରଣରେ ଦୁଇଟି ଅଜ୍ଞାତ ରାଶି ଏକ୍ସ ୱାଇ ଏବଂ ଏମ୍ଏନ୍ ଅଟେ ଉଭୟ ସମୀକରଣର ସର୍ବାଧିକ ଘାତ ଏକ ଅଟେ ଏଥିପାଇଁ ଏହା ଦୁଇ ଅଜ୍ଞାତରାଶି ବିଶିଷ୍ଟ ଏକଘାତୀ ସମୀକରଣ ଅଟେ ସମୀକରଣ ଏକ୍ସ ପ୍ଲସ୍ ୱାଇ ଇଜିକାଲ ଟୁ ଫର୍ଟିକୁ ଆମେ ଏକ୍ସ ପ୍ଲସ୍ ୱାଇ ମାଇନାସ୍ ଫର୍ଟି ଇଜିକାଲ ଟୁ ଜିରୋ ବି ଲେଖିପାରିବା ଏଥିରୁ ଆମେ ଏହାର ସାଧାରଣ ରୂପ ବାହାର କରିପାରିବା ସାଧାରଣତଃ ଆମେ ଏହାକୁ

পিলা মানে এখানে গোটি কথার ধ্যান দেবার অ বি এবং সি বাস্তবিক সংখ্যা বা রিএল নম্বর অটে এবং এ ও বি উভয় একা নাহি। শূন্য মানে কহি পারিবো কি কাহি কি হুয়ে যদি এ এবং বি একা সাঙ্গে শূন্য হুয়ে তে অজ্ঞাত রাশি শূন্য হয়ে যাব এবং আমি কেবল ধ্রুবক হি মিলি कण एक्स इजिकल टू चार एक चारी दुई अज्ञात राशि विशिष्ट एकघाती समीकरण किठारे एक्स माइनस चारि इजिकल टू जीरो किंबा एक्स प्लस जीरो वाई माइनस फोर इजिकल टू जीरो लिख पार ଏବେ ଏହା ଏକ ଦୁଇ ଅଜ୍ଞାତରାଶି ବିଶିଷ୍ଟ ଏକଘାତୀ ସମୀକରଣ ଅଟେ ଯେଉଁଠାରେ ଏ ଇଜିକାଲ୍ ଟୁ ୱାନ୍ ବି ଇଜିକାଲ୍ ଟୁ ଜିରୋ ଏବଂ ସି ଇଜିକାଲ୍ ଟୁ ମାଇନସ୍ ଫୋର୍ ଅଟେ ଏଥିପାଇଁ ଆମେ କହିପାରିବା ଯେ ଏ ଓ ବି ମଧ୍ୟରୁ କୌଣସି ଗୋଟିଏ ସୁନ୍ ହେଲେ ମଧ୍ୟ ତାହାକୁ ଆମେ ଦୁଇ ଅଜ୍ଞାତରାଶି ବିଶିଷ୍ଟ ଏକଘାତୀ ସମୀକରଣ କହିପାରିବା ଆଗାମୀ ଭିଡ଼ିଓରେ ଆମେ ଏହା ବିଷୟରେ ବିସ୍ତାର ଭାବେ ଆଲୋଚନା କରିବା ଏବଂ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ତିଆରି କରି ଶିଖିବା ପିଲାମାନେ ଆମେ ଆଜି ଶିଖିଲୁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣକୁ ସାଧାରଣ ରୂପେ କିପରି ଲେଖାଯାଏ ଧନ୍ୟବାଦ